ସାଥୀ ନମସ୍କାର, ଧନ୍ୟବାଦ। ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଲଲିତ ମୋହନ ବଟକର, ଡିଜିଟାଲ କୋଚ୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲଲିତ ଟେକ୍ ଟକ୍କୁ। ନିଶ୍ଚିତ ଭାବରେ ଆଜି ମୁଁ ଆପଣଙ୍କ ଏକ ନୂଆ ଭିଡ଼ିଓ ସେୟାର କରିବି, ଯାହା ଇନଫର୍ମେଟିଭ୍ ଭିଡ଼ିଓ। ନ୍ୟାଚୁରାଲି ଆପଣ ଯେତେବେଳେ ୟୁଟ୍ୟୁବରେ କୌଣସି ଭିଡ଼ିଓ ଅପଲୋଡ଼ କରିବାକୁ ଯାଉଛନ୍ତି, ତାହେଲେ ନିଶ୍ଚୟ ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣଙ୍କୁ ହେଲ୍ପ ମିଳିବ। ଭିଡ଼ିଓଟି କିପରି ଭାବରେ ଆପଣ ୟୁଟ୍ୟୁବରେ ଫାଷ୍ଟ ଲୋଡ଼ କରୁଛନ୍ତି, ତାହା ଶିଖିପାରିବେ। ଆସନ୍ତୁ ଯିବା। ଆପଣ ପ୍ରଥମେ କ'ଣ କରିବେ ନା, ୟୁଟ୍ୟୁବ୍ ଚ୍ୟାନେଲଟା ଖୋଲନ୍ତୁ। ଆଜ୍ଞା, ଖୋଲିଲି ସାର୍। ହଁ, ୟୁଟ୍ୟୁବ୍ ଚ୍ୟାନେଲ ଖୋଲିଲା ପରେ ଆପଣଙ୍କ ଚ୍ୟାନେଲଟା ଖୋଲନ୍ତୁ। ଆପଣଙ୍କ ଚ୍ୟାନେଲ ଖୋଲିବା ପାଇଁ ଆପଣଙ୍କର, ହଁ, ଏଠି ଯାଆନ୍ତୁ, ଭ୍ୟୁ ଚ୍ୟାନେଲ ଯାଆନ୍ତୁ। ଯୋଉ ତଳେ ଯୋଉ ପ୍ଲସ୍ ଆଇକନ୍ ଅଛି, ସେଠି କ୍ଲିକ୍ କରନ୍ତୁ। ଆପଣ ଯୋଉ ଯେକୌଣସି ଭିଡ଼ିଓ ଚାହୁଁଛନ୍ତି, ସେ ଭିଡ଼ିଓଟା କ୍ଲିକ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଏଠି କ'ଣ କରିବାକୁ କୁମାର ଚାହୁଁଛନ୍ତି? ଶର୍ମା। ସାର୍, ଏବେ ୟାର ନେକ୍ସଟ ଅପସନ୍ ଅଛି, ନେକ୍ସଟ କ୍ଲିକ୍ କରିଦିଅନ୍ତୁ। ଆଜ୍ଞା। ସାର୍, ଏବେ ଆସିଗଲା ଆପଣଙ୍କର କ୍ରିଏଟ୍ ଟାଇଟେଲ। ଆପଣ କୋଉ ଟପିକ୍ ଉପରେ କରିବାକୁ ଚାହୁଁଛନ୍ତି, ସେଇଟା କ୍ରିଏଟ୍ ଟାଇଟେଲ କରିପାରିବେ। ଏଠି ଏଇ ନା, ଏଠି ନାଁଟା ଦେଇପାରିବି? ହଁ, ଯାହା ଆପଣ କ'ଣ ଏଇଟା କୋଉ ଉପରେ କରୁଛନ୍ତି, ସେଇଟାର ଟାଇଟେଲ ଦେଇପାରିବେ। ହଁ, ନିଶ୍ଚୟ। ଯେତେବେଳେ ଆପଣ ଟାଇଟେଲ ଚୁଜ୍ କରିଦେଲେ, ମୁଁ କିଏ, ମୋ ଜୀବନର ଏକ ନୂତନ ଅନୁଭବ, ବଢ଼ିଆ। ତା ଉପରେ ନେକ୍ସଟ ଯୋଉ ଅଛି, ନେକ୍ସଟ କରିଦିଅନ୍ତୁ। ଏଇଟା ପିଲାମାନଙ୍କ ପାଇଁ କି ବୋଲି ପଚାରୁଛି। "Yes, it's made for kids" ନାହିଁ। ତାପରେ ନେକ୍ସଟ ଏଟା କରିଦିଅନ୍ତୁ, "No, it's not made for kids"। ତାପରେ ଆପଣଙ୍କର ଅପଲୋଡ଼ ଭିଡ଼ିଓ କରିଦିଅନ୍ତୁ। ହଁ, ତ ଏଇଭଳି ଭାବରେ ଆପଣ ସମ୍ପୂର୍ଣ୍ଣ ଭିଡ଼ିଓଟା କରିପାରିବେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଲାଇକ୍ ଲାଗେ, ତାହେଲେ ନିଶ୍ଚିତ ଭାବରେ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।